ସ୍କୁଲର ପୁରସ୍କାର ଦିଆଯାଇଛି। ଏଠି ଇନ୍ଭେଷ୍ଟିଚର ସେରେମୋନି, ଗୋଟିଏ ସ୍ପେଶାଲ ଇନ୍ଭେଷ୍ଟିଚର ସେରେମୋନି କରାଗଲା। ନର୍ମାଲି ଆମେ ଖାଲି କଟକ ଭୁବନେଶ୍ୱରରେ ଆମେ ଇନ୍ଭେଷ୍ଟିଚର ସେରେମୋନି କରିଥିଲୁ, ଏ ବର୍ଷ ସେ ଆରମ୍ଭ କରିଛୁ ମାଲକାନଗିରିରେ, କୋରାପୁଟରେ, କନ୍ଧମାଳରେ ଏ ବର୍ଷ ଇନ୍ଭେଷ୍ଟିଚର ସେରେମୋନି କରାଯାଉଛି। ଏ ଅଞ୍ଚଳରେ ଯେଉଁ ପୁଲିସମାନେ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା କରାଯାଇଛି। ମୁଁ ଭାବୁଛି ଏମାନଙ୍କ ମନୋବଲ ଖୁବ୍ ଭଲ ଅଛି। ବିଶେଷ କରି କୋରାପୁଟ ଜିଲ୍ଲା ଗତ ବର୍ଷରେ ଗଞ୍ଜେଇ ବିରୁଦ୍ଧ ବହୁତ ସଫଳତା ପାଇଛନ୍ତି, ଅଭୂତପୂର୍ବ ସଫଳତା ପାଇଛନ୍ତି କହିଲେ ଚଳିବ। ମାଲକାନଗିରି ଜିଲ୍ଲା ନକ୍ସଲ ବାବଦରେ ବହୁତ ଭଲ ସଫଳତା ପାଇଛନ୍ତି ଗତ ବର୍ଷ। ଏ ସମସ୍ତ ଜିଲ୍ଲାରେ ଯେ ଅଫିସର ଯେ କର୍ମଚାରୀ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଆଜି DGP ଡିସ୍ ଦିଆଗଲା। ମୋର ସଦ୍ଭାବନା ଏବଂ ସମ୍ବେଦନା ଜଣାଉଛି ମୁଁ ଛତିଶଗଡ଼ ପୁଲିସକୁ ଏବଂ CRPକୁ, ଯାହାର ଯେମାନେ ଶହୀଦ ହୋଇଛନ୍ତି କାଲି। ଆମେ ସମସ୍ତେ ମିଶିକି ଏ ନକ୍ସଲମାନଙ୍କୁ ମୁକାବିଲା କରିବାକୁ ପ୍ରତିବଦ୍ଧ। ଓଡ଼ିଶାରେ ତାଙ୍କ ସଂଖ୍ୟାରେ, ତାଙ୍କ ପ୍ରଭାବରେ କମି ଆସିଛି। ଆମେ ଛତିଶଗଡ଼ ପୁଲିସ, CRP ସମସ୍ତେ ମିଶିକି ଏମାନଙ୍କୁ ଦମନ କରିବୁ।